ହାଇଦର ଫେରାର ପଛରେ ବଡ଼ ହାତ। ପୂର୍ବତନ ଡିଜିପିଙ୍କ ସଙ୍ଗୀନ ଅଭିଯୋଗ ଉପରୁ ଆସୁଥିବା ନିର୍ଦ୍ଦେଶରେ କାମ କରୁଥିଲା ପୋଲିସ, ଜେଲ୍ ଓ ମେଡିକାଲ। ଗୃହ ବିଭାଗ ମୁଖିଆ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ପ୍ରକାଶ। ଅଫିସରଙ୍କ ରାଜନୈତିକ ଆଭିମୁଖ୍ୟକୁ ନେଇ ପ୍ରଶ୍ନ କଲେ ସମ୍ବିତ, କହିଲେ ସମ୍ବିଧାନରେ ବନ୍ଧା ଅଧିକାରୀଙ୍କ ରାଜନୈତିକ କାର୍ଯ୍ୟକଳାପ ଚିନ୍ତାଜନକ। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ବାଲେଶ୍ୱର ଗସ୍ତ ପରେ ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ଫେରିଲା ଲକ୍ଡାଉନ୍। ସୁନ୍ଦରଗଡ଼ର ବଡ଼ଗାଁ ପଞ୍ଚାୟତ ତିନି ଦିନ ପାଇଁ ଲକ୍ଡାଉନ୍। କାଲି ଓ 18 ତାରିଖରେ ବସିବାକୁ ଥିବା ସାପ୍ତାହିକ ହାଟ ବନ୍ଦ। ସପ୍ତାହେ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ପରେ ପଦକ୍ଷେପ। ରାଜଧାନୀରେ ଗାଡ଼ି ବିକ୍ରି ନାଁରେ ଠକେଇ ମାମଲା। 7 ଦିନିଆ ରିମାଣ୍ଡରେ ଗଲା ଓଏଲ୍ଏକ୍ସ ଠକ ତୃପ୍ତିରଞ୍ଜନ ଦାସ। ସିନେମା ତିଆରିରେ ଟଙ୍କା ଖର୍ଚ୍ଚ ନେଇ ପୋଲିସର ଖୋଲତାଡ଼। ରାଜଧାନୀରେ ଅଣାୟତ କରୋନା। ଆଜିଠୁ ଖୋଲିବ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲ। ସମ୍ କୋଭିଡ ହସ୍ପିଟାଲ ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି। ପତିଆ ଡୁମଡୁମାରେ କୋଭିଡ କେୟାର ସେଣ୍ଟର ଖୋଲିବାକୁ ନିଷ୍ପତ୍ତି। ଭ୍ୟାକ୍ସିନ୍ ଅଭାବକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ରାଜ୍ୟରେ କେବେ ବି ହୋଇନି ଟିକାର ଅଭାବ। ବିବାଦର ଆରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଭ୍ୟାକ୍ସିନ୍କୁ ନେଇ ସେ କହୁଛନ୍ତି ରାହୁଲ ଗାନ୍ଧୀଙ୍କ ଭାଷା। ରାଜ୍ୟରେ 2000 ଟପିଲା ସଂକ୍ରମଣ। ଆଜି 2267 ପଜିଟିଭ। ସୁନ୍ଦରଗଡ଼ରୁ ସର୍ବାଧିକ 458, ଖୋର୍ଦ୍ଧାରୁ 348। 6 ଜିଲ୍ଲାରେ 105 ସଂକ୍ରମିତଙ୍କ ସଂଖ୍ୟା। ୟେଲୋ ଜୋନ୍କୁ ଗଲା 4 ଜିଲ୍ଲା, ପୁଣି 3 ମୃତ। ଦେଶରେ ଗୋଟିଏ ଦିନରେ 1000ରୁ ଅଧିକ ମୃତ। 24 ଘଣ୍ଟାରେ ରେକର୍ଡ 1,50,000 ପଜିଟିଭ। ମହାରାଷ୍ଟ୍ରରେ 60,000 ନୂଆ କେସ୍। ସ୍ଥିତି ନେଇ ଆଜି ସବୁ ରାଜ୍ୟପାଳଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଏବଂ ଆଜି ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଓଡ଼ିଆ ନବବର୍ଷର ଆରମ୍ଭ। ଦେବାଦେବୀଙ୍କ ନିକଟରେ ଲାଗିଲା ପଣା ଭୋଗ। ସେପଟେ ଓଡ଼ିଶାବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ଧର୍ମେନ୍ଦ୍ର ପ୍ରଧାନ।